ତ ଆମେ ଆଜି ପ୍ରସ୍ତୁତ କରିବା ୱିଦାଉଟ୍ ମଇଦାରେ ମୋମୋ। ତ ମୋମୋ ପାଇଁ ଯେଉଁ ଚଟଣି ଦରକାର, ତା ପାଇଁ ଟମାଟର ଆଉ ରସୁଣ ଆଉ ଲଙ୍କାକୁ ବଏଲିଂ କରିସାରିଲା ପରେ ଏଇ ଶିଳରେ ବାଣ୍ଟି ଦେଇଥିଲୁ, ଯେହେତୁ ଆମର ମିକ୍ସିଂ ନଥିଲା। ଆଉ ଏଇଠି ଗାଜର, କ୍ୟାପ୍ସିକମ୍, କୋବିକୁ କିଛି ଟାଇମ୍ ଆମେ ଲୁଣ ଦେଇକି ରଖିଦେଇଥିଲୁ। ତାପରେ ରଖିସାରିଲା ପରେ ତାକୁ କପଡ଼ାରେ ତା ପାଣିଟାକୁ କାଢ଼ିଦେବା। ଆଉ ଏଇଠି କଢ଼େଇରେ ତେଲ ଦେଇ ସାରିଲା ପରେ ଆମେ ଯେଉଁ ବାଣ୍ଟିକି ରଖିଥିଲୁ ଗ୍ରେଭିକୁ, ସେ ଗ୍ରେଭିକୁ ଦେଇଦେବା। ତାର ଟିକେ କଞ୍ଚାପଣଟା, କଞ୍ଚାପଣ ସ୍ମେଲଟା ଚାଲିଯିବ। ଆଉ ଲୁଣ ଟିକେ ପକାଇଦେବା। ସେତିକି ଟାଇମ୍ ପାଇଁ କଷିବା, ଯେତିକି ପର୍ଯ୍ୟନ୍ତ ତାର ତେଲ ନ ବାହାରିଛି। ତାପରେ କଷି ସାରିଲା ପରେ ପୁଣି ସେଇ କଢ଼େଇରେ ଆଉ ଥରେ ତେଲ ପକାଇକି କଞ୍ଚା ଲଙ୍କା ଆଉ ରସୁଣକୁ ପକାଇଦେବା। ପକାଇ ସାରିଲା ପରେ ଯେଉଁ ଗାଜର, କ୍ୟାପ୍ସିକମ୍ ଆଉ ବନ୍ଧାକୋବିକୁ ରଖିଥିଲୁ ଚୁପୁଡ଼ିକି, ତାକୁ ପକାଇଦେବା। ଆଉ ତା ଦେହରେ ପକାଇଦେବା ସୋୟା ସସ୍। ଦେଇ ସାରିଲା ପରେ ତାକୁ କିଛି ସମୟ ପାଇଁ ଆଉ ଥରେ ଭାଜିଦେବା। ଭାଜି ସାରିଲା ପରେ ତାକୁ ସାଇଡ଼ରେ ରଖି ସାରିଲା ପରେ ଆମେ ଏଇଠି, ଯେହେତୁ ମଇଦା ନଥିଲା, ଆମେ ରୁଟିରେ କରିଛୁ। ତ ଆଉ ଏଇଠି ଗୋଲ ଗୋଲ ଗ୍ଲାସରେ କାଟି ଦେଇଥିଲୁ, ଦେନ୍ ମୋମୋ ହିସାବରେ ମୁଡ଼ି ଦେଇଥିଲୁ ସେ ବନ୍ଧାକୋବି ଦେଇକି। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଛି, ତ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କମ୍ କ୍ୱାଲିଟି ବାଲାର ଏ ଭିଡ଼ିଓଟା, ଫୋନ୍ଟା ବି କମ୍ କ୍ୱାଲିଟିର। ଆଉ ଯେହେତୁ ଷ୍ଟିମର୍ ନଥିଲା, ଆମେ ଏଇଥିରେ ବସେଇଥିଲୁ ଷ୍ଟିମ୍ କରିବା ପାଇଁ। ଆଉ ଏଇଠି ରେଡ଼ି ହେଇଯାଇଥିଲା ଆମର ମୋମୋ। ତ ଏଇଆ ଟେଷ୍ଟ କରିକି କହିବେ କେମିତି ହେଇଛି। ତ ରହିଲି।